ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ 7 ଲକ୍ଷ କାମ ପାଇଁ 25,000 ଲାଞ୍ଚ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରାୟଗଡ଼ା ସହରର ନିଜ ଘରେ ମନରେଖା ମେଘ କ୍ଷେତ୍ର ମାଝୀଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ମାଣ୍ଡିବିସି ମନରେଗା ମେଟ ଶ୍ରୀ ମାଝୀଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଲାବେଳେ ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଧରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ସହରର ରାଣୀଗୁଡ଼ା ସ୍ଥିତ ଘରେ ଟଙ୍କା ସହିତ ଭିଜିଲାନ୍ସ ଧରିବା ପରେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଭିଜିଲାନ୍ସ କର୍ତ୍ତୃପକ୍ଷ। ଅପରପକ୍ଷରେ ଘଟଣାର ଅଧିକ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଅତିରିକ୍ତ ଓସିପି ଇନ୍ସପେକ୍ଟର ତୁରୁତଲ୍ଲା ବେହେରା। ସେ ସୁସ୍ଥ ହେବା ପରେ ଅଧିକ ତଦନ୍ତ କରିବ ଭିଜିଲାନ୍ସ। ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଜଗିଛନ୍ତି। ସେ ସୁସ୍ଥ ହେବା ପରେ ଘର ସହିତ ଅନ୍ୟାନ୍ୟ ସମ୍ପତ୍ତି ଅନ୍ୱେଷଣ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ମାଣ୍ଡିବିସି ପଞ୍ଚାୟତର ମନରେଖା ଯୋଜନାରେ ବିଲ୍ କରିବା ପାଇଁ ଏହି ଲାଞ୍ଚ ନେଉଥିବା ସୂଚନା ମିଳିଛି। ମନରେଗା ଏକ ଶ୍ରମ ଭିତ୍ତିକ ଯୋଜନା ହୋଇଥିବା ବେଳେ କିଭଳି ସେଥିରେ ମଧ୍ୟ ଦୁର୍ନୀତି ଓ ଅନିୟମିତତା ହେଉଛି, ଏହି ଘଟଣା ଏକ ଉଦାହରଣ ମାତ୍ର। ଧରା ପଡ଼ିଥିବା ମନ୍ତ୍ରୀ ଶ୍ରୀ ଚୌଧୁରୀଙ୍କୁ ନାମରେ ପୂର୍ବରୁ ମଧ୍ୟ କଲ୍ୟାଣ ସିଂହପୁର ବ୍ଲକରେ ଅଭିଯୋଗ ରହିଥିଲା, ଆଉ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।